ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ବର୍ତ୍ତମାନ ଆମେ କହିପାରିବା ନୂଆ ନୂଆ ଟୁଇଷ୍ଟ ଆସିକି ପହଞ୍ଚିଛି। ଏସିଏଫ୍ ମୃତ୍ୟୁ ମାମଲାକୁ ଆମେ କହିପାରିବା 56 ଦିନ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ଚୁପ୍, ପୋଲିସ ଚୁପ୍, ସମସ୍ତେ ଚୁପ୍। ତାରି ଭିତରେ ଆମେ କହିପାରିବା କ୍ରାଇମବ୍ରାଞ୍ଚ ଟିମ୍ ବିଦ୍ୟାଭାରତୀକୁ ଜେରା କରିଥିଲା, ଜେରା କଲା ପରେ ମଧ୍ୟ ଚୁପ୍ ରହିଯାଇଥିଲା। କିନ୍ତୁ ଆଜି ଆମେ କହିପାରିବା ଖବର ଯାହା ଆସିକି ପହଞ୍ଚିଛି, କ୍ରାଇମବ୍ରାଞ୍ଚ ବିଦ୍ୟାଭାରତୀକୁ ଡାକିପାରେ ଡେମୋ ପାଇଁ ପାରଳା ଯାଇପାରନ୍ତି ବିଦ୍ୟାଭାରତୀ। ତାହାପରେ ଆମେ ଡିଏଫ୍ଓଙ୍କ କଥା କହିବା, ଯେହେତୁ ଡିଏଫ୍ଓଙ୍କ କଥା ଆପଣ ଜାଣିଥିବେ, ଗଙ୍ଗା ପ୍ରଥମ ଯେଉଁ ସବୁ ବୟାନ ଦେଇଛନ୍ତି ତାକୁ ନେଇକି ବର୍ତ୍ତମାନ ମଧ୍ୟ ବଡ଼ ଟୁଇଷ୍ଟ ଚାଲିଛି। ସେଥିପାଇଁ କ୍ରାଇମବ୍ରାଞ୍ଚ ଯେତେବେଳେ ପାରଳା ଯଦି ଯାଇପାରନ୍ତି, ବିଦ୍ୟାଭାରତୀ ଯଦି ଯିବେ ସେଠାରେ ମଧ୍ୟ ପାରଳାରେ ବିଦ୍ୟାଭାରତୀ ଆଉ ଡିଏଫ୍ଓଙ୍କୁ ସାଙ୍ଗରେ ଜେରା କରାଯିବ ବୋଲି କୁହାଯାଉଛି। କିନ୍ତୁ କ୍ରାଇମବ୍ରାଞ୍ଚ ଯାହା କହୁଛି, ବର୍ତ୍ତମାନ ବିଦ୍ୟାଭାରତୀ ଡେମୋ ଦେଖାଇପାରନ୍ତି କ୍ୱାର୍ଟରରେ, ଆଉ ସେଇଠାରେ ହିଁ ଡିଏଫ୍ଓ ବିଦ୍ୟାଭାରତୀକୁ ସାଙ୍ଗରେ ଜେରା କରାଯାଇପାରେ। ତା ସହିତ ଲାଇ ଡିଟେକ୍ସନ୍ ଟେଷ୍ଟ ମଧ୍ୟ କରାଯିବ ବୋଲି କୁହାଯାଉଛି। ତା ସହିତ କହିବା ଆମେ ବିଦ୍ୟାଭାରତୀ ସିନ୍ ରିକ୍ରିଏସନ୍ ମଧ୍ୟ କରିବେ ସୌମ୍ୟଙ୍କ କ୍ୱାର୍ଟରରେ। କେମିତି ସୌମ୍ୟଙ୍କ ଦେହରେ ନିଆଁ ଲାଗିଯାଇଥିଲା, ତ 95% ପୋଡ଼ିଗଲା ମଧ୍ୟରେ ମଧ୍ୟ ଯିଏ ସ୍ତ୍ରୀ ରହିଥିଲେ ବିଦ୍ୟାଭାରତୀ କ'ଣ କରୁଥିଲେ, ଡିଏଫ୍ଓଙ୍କର ଭୂମିକା କ'ଣ, ଡିଏଫ୍ଓଙ୍କ ସହିତ ସମ୍ପର୍କ କ'ଣ, ଅନୈତିକ ସମ୍ପର୍କ ଯେଉଁ କଥା ଉଠିଛି, ନିଶ୍ଚିତ ଭାବରେ ସାଙ୍ଗରେ ଜେରା ହେଲେ ବହୁତ କିଛି ପୁଲ୍ ଖୋଲିବ ବୋଲି ଆଶା କରାଯାଉଛି। ବର୍ତ୍ତମାନ କଥା ଆମେ କହିପାରିବା ଡିଏଫ୍ଓଙ୍କ କଥା, ଯଦି ଡିଏଫ୍ଓଙ୍କର ବିଦ୍ୟାଭାରତୀଙ୍କ ସହିତ କୌଣସି ଅନୈତିକ ସମ୍ପର୍କ ଥାଏ କି ସୌମ୍ୟଙ୍କୁ ଚାକିରିରେ ହଇରାଣ କରିଥାନ୍ତି, ନିଶ୍ଚିତ ଭାବରେ ଯେତେବେଳେ ଏସବୁ କଥା ବାହାରିବ, ଆଉ ତା ସହିତ ଗଙ୍ଗା ପ୍ରଧାନ ଯେଉଁ ବୟାନ ଦେଇଥିଲେ ଆମେ କହିପାରିବା ଛାତ ଉପରୁ ଅନାଉଥିଲେ, ତା ସହିତ ମର୍ଣ୍ଣିଂ ୱାକ୍ ବେଳେ ସନ୍ଧ୍ୟାବେଳେ ଅନାନ୍ତି, ତା ସହିତ ରାତି 12 ବେଳେ ଯାଆନ୍ତି, ଏସବୁ କଥା ଯେଉଁ ଟୁଇଷ୍ଟ ବର୍ତ୍ତମାନ ଆସିଛି, ଯଦି କ୍ରାଇମବ୍ରାଞ୍ଚ ପୁଣି ଡିଏଫ୍ଓଙ୍କୁ ଜେରା କରେ ନିଶ୍ଚିତ ଭାବରେ ଆକୁ ଭାରି ପଡ଼ିପାରେ ଡିଏଫ୍ଓଙ୍କୁ। ତ ନିଶ୍ଚିତ ଭାବରେ କୌଣସି କଥା ତଦନ୍ତକୁ ଗଲେ ଆଗକୁ ସତ ଆସିବ ବୋଲି ଆଶା କରାଯାଉଛି। ତ ଆପଣମାନଙ୍କୁ କ'ଣ ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।